Today event is really a culmination of a long time work that we have done together with our partners. It's not just the event itself that is very important, but I think the work that we are doing with young people, particularly with young girls, to encourage them and empower as well during those very important moments like menstruation. Hello. Is that enough? Okay. ମୋ ନାଁ ସ୍ନେହ ମିଶ୍ର, ମୁଁ ଆଇନାର ସେକ୍ରେଟେରୀ। ମ୍ୟାଡ଼ାମ୍, ଆଜିର ଏଇ ଯେଉଁ ପ୍ରୋଗ୍ରାମ୍, ଏଇଟା ଆରମ୍ଭ କ'ଣ ରହୁଛି? ଆପଣମାନେ ଜାଣିଛନ୍ତି, କଲଳ ହେଉଛି ସର୍ଟ ଫିଲ୍ମ ପ୍ଲାଟଫର୍ମ ଗୋଟେ ଏଠି ଓଡ଼ିଶାରେ, ଯାହାକି ପିଲାମାନଙ୍କର ଅଧିକାର ସମ୍ବଳିତ କ୍ଷୁଦ୍ର ଚଳଚ୍ଚିତ୍ର ସବୁ ଏଇଠି ପ୍ରସ୍ତୁତ କରାଯାଏ। ବିଭିନ୍ନ ଲୋକମାନେ, ଯେଉଁମାନେ ଚଳଚ୍ଚିତ୍ର ନିର୍ମାତାମାନେ ଅଛନ୍ତି, ସେମାନେ ବି କରନ୍ତି, ଆଉ ତା ସହିତ ପିଲାମାନେ ବି କରନ୍ତି। ତ ପାଖାପାଖି 2 ବର୍ଷର ବ୍ୟବଧାନରେ ପୁଣି ଥରେ ଆମେମାନେ ଏଇ ଯେଉଁ କାର୍ଯ୍ୟକ୍ରମର ଆଜି ଲଞ୍ଚ କରିବା ପାଇଁ ଯାଉଛୁ, ଯେଉଁଥିରେ ଏଇ ବର୍ଷର କାର୍ଯ୍ୟକ୍ରମକୁ ଆମେ ଉଦ୍ଘାଟନ କରିବା। ତ ଏବର୍ଷର ପ୍ରତିବର୍ଷ ଯେମିତି ଗୋଟେ ଥିମ୍ ଥାଏ, ଏବର୍ଷର ଗୋଟେ ଅଲଗା ଥିମ୍ ଅଛି। ଏ ଥିମ୍ ହେଉଛି ପିରିୟଡ୍ ଷ୍ଟପ୍ ମେନ୍ସୁଆଲ୍ ହେଲ୍ଥ ଆଣ୍ଡ ହାଇଜିନ୍। ବେସିକାଲି ଏଇ ବିଷୟରେ ଆମେମାନେ ଆଲୋଚନା ହିଁ କରନ୍ତି ନାହିଁ, ବା କେତେବେଳେ ବି ଆଲୋଚନା ହୁଏ ନାହିଁ, ବହୁତ କମ୍ ଆଲୋଚନା ହୁଏ ଏ ବିଷୟରେ। ଘର ଭିତରେ ତ ଆଲୋଚନା ବିଲକୁଲ ହିଁ ହୁଏ ନାହିଁ। ତ ଏମିତି ଗୋଟିଏ ସ୍ପର୍ଶକାତର ଇସୁକୁ ନେଇକରି ଫିଲ୍ମ କରିବାର ବହୁତ ଆବଶ୍ୟକତା ରହିଛି, କାରଣ ସେଠି ପିଲାମାନେ ବି ନିଜେ ତାଙ୍କର ଯେଉଁ ଅସୁବିଧା ରହିଛି ସେମାନେ ସେ ବାବଦରେ କହିବେ। ତା ଛଡ଼ା ଯେଉଁମାନେ ଫିଲ୍ମ ମେକର୍ସ ଅଛନ୍ତି, ସେମାନେ ଏଇ ଯେଉଁ ଅସୁବିଧାକୁ ବୁଝିକି ଯେଉଁ ଇସ୍ୟୁ ସବୁ ରହିଛି, ସେ ଇସ୍ୟୁକୁ ନେଇକି କିଛି କିଛି ଚଳଚ୍ଚିତ୍ର ସେମାନେ ତିଆରି କରିବେ। କଲ୍ଲୋଳ ହେଉଛି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ରର ପ୍ଲାଟଫର୍ମ, ଯେଉଁଥିରେ 30 ସେକେଣ୍ଡ, 60 ସେକେଣ୍ଡ ଆଉ 90 ସେକେଣ୍ଡର ଚଳଚ୍ଚିତ୍ର କରାଯାଏ। ସବୁଥର ଭଳି ଏଥର କରାଯାଏ, ଆଉ ଏ ସବୁ ଚଳଚ୍ଚିତ୍ର ଗୁଡ଼ିକ ହେଉଛି ପିଲାମାନଙ୍କର ଅଧିକାର ସମ୍ବଳିତ। ତ ଯେତେବେଳେ ଆମେ ମେନ୍ସୁଆଲ୍ ହାଇଜିନ୍ କଥା କହୁଛେ, ପ୍ରତ୍ୟେକଟି ଝିଅର ବି ମେନ୍ସୁଆଲ୍ ହାଇଜିନ୍ ଉପରେ ଅଧିକାର ରହିଛି। ଆଉ ଯେହେତୁ ଆମ ସମାଜରେ ବହୁତ ଗୁଡ଼ିଏ କୁପ୍ରଥା ରହିଛି, ସେ କୁପ୍ରଥାକୁ ନେଇକି ପିଲାମାନଙ୍କର ବା ଯେକୌଣସି ଝିଅମାନେ, ମହିଳାମାନେ ଯେଉଁମାନେ ମେନ୍ସୁରେଟିଂ ଓମେନ୍ ଅର୍ ଗର୍ଲସ୍, ସେମାନେ ତାଙ୍କର ହାଇଜିନ୍ ମେଣ୍ଟେନ୍ କରିପାରନ୍ତି ନାହିଁ। ତ ସେହି ପରିପ୍ରେକ୍ଷୀରେ ଆମେମାନେ ଏ ବର୍ଷ ଚିନ୍ତା କଲୁ ଯେ ଏଇ ଯେଉଁ ଟପିକ୍କୁ ନେଇକି କିଛି ଚଳଚ୍ଚିତ୍ର କରିବା, କ୍ଷୁଦ୍ର ଚଳଚ୍ଚିତ୍ର କରିବା, ଯେଉଁଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚେଇ ହେବ। ଆଉ ଲୋକମାନେ ଯେଉଁମାନେ ସବୁ ଅଛନ୍ତି ସମାଜରେ, ସେମାନେ ଏଗୁଡ଼ିକ ଦେଖିଲା ପରେ ତାଙ୍କର ଚିନ୍ତାଧାରା କିଛି ବଦଳେଇବେ ଏ ଯେଉଁ ଇସ୍ୟୁସ୍କୁ ନେଇକି। ସୋ ଦ୍ୟାଟ୍ ୱାଜ୍ ଅବଜେକ୍ଟିଭ। ୱାର୍ଲଡ ମେନ୍ସଟ୍ରୁଆଲ୍ ହାଇଜିନ୍ ଡେରେ ପ୍ରାୟ 3-4 ବର୍ଷ ଧରିକି ୟୁନିସେଫ୍ ସହିତ ମୋର ଯେଉଁ ଆସୋସିଏସନ୍ଟି ହେଇଛି ରେଡ଼୍ ଡଟ୍ ଚ୍ୟାଲେଞ୍ଜକୁ ନେଇ, ଯେଉଁଥିରେ କି ଆମେମାନେ ମେନ୍ସଟ୍ରୁଏସନ୍କୁ ନେଇକି ଆୱେର୍ନେସ୍ କ୍ରିଏଟ୍ କରୁଛୁ। ଆମର କଣ୍ଟ୍ରିରେ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ଯେତେ ଜଣ ମେନ୍ସଟ୍ରୁଏଟିଂ ଗର୍ଲସ୍ ବା ୱୁମେନ୍ ଅଛନ୍ତି, କମ୍ପେୟାର୍ କଲେ ବହୁତ କମ୍ ଜଣ ଜାଣନ୍ତି ଅବାଉଟ୍ ମେନ୍ସଟ୍ରୁଏସନ୍ ବିଫୋର୍ ଦେ ଗେଟ୍ ଦାଟ୍ ଫର୍ଷ୍ଟ ପିରିୟଡ୍ସ। ସୋ ଆୱେର୍ନେସ୍ କେତେ ଶୀଘ୍ର କ୍ରିଏଟ୍ କରିପାରିବା, କେତେ ହାଇଜେନିକ୍ ୱେରେ ସେମାନେ ଏଇ ସମୟଟାକୁ ମେଣ୍ଟେନ୍ କରିପାରିବେ, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଆଣ୍ଡ ତା ସହିତ ଏବେ ଯେଉଁ କଲୋଲା ଫିଲ୍ମ ଫେଷ୍ଟିଭାଲ୍ ଅଛି, ଏଥରକର ମେନ୍ ଥିମ୍ ହିଁ ରହିଛି ସେଇ ମେନ୍ସଟ୍ରୁଏସନ୍କୁ ନେଇକି, ଯେ ଛୋଟ ଛୋଟ ସିନେମା ଆମେମାନେ ଚାହୁଁଛୁ। ଆପଣ ସମସ୍ତେ ଯେଉଁମାନେ ଫିଲ୍ମ ମେକର୍ସମାନେ ଅଛନ୍ତି, ଯେଉଁମାନେ ୟଙ୍ଗ ବଡିଂ ଫିଲ୍ମ ମେକର୍ସମାନେ ଅଛନ୍ତି, ଆମେ ଚାହୁଁଛୁ ଏମିତି ଆୱେର୍ନେସ୍ ହିସାବରେ ଆମକୁ ଛୋଟ ଛୋଟ ଫିଲ୍ମସ୍ ପଠାନ୍ତୁ, ଫିଲ୍ମ ଫେଷ୍ଟିଭାଲ୍ରେ ସେସବୁ ଶୋକେସ୍ ହେବ ଆଣ୍ଡ ଦେର୍ ଆର୍ ଆୱାର୍ଡ଼ସ୍ ଅଲ୍ସୋ। ସୋ ଏହାଦ୍ୱାରା କ'ଣ ନା, ଆମେ ଧୀରେ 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 ପେନିଟ୍ରେଟ୍ କରିବା, ଆଉ ଧୀରେ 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 ଆୱେର୍ନେସ୍କୁ ଆହୁରି ଗ୍ରାଣ୍ଡ ୱେରେ ପହଞ୍ଚେଇ ପାରିବା। ୱି ଅଲ୍ ନୋ ଆବାଉଟ୍ ମେନ୍ସଟ୍ରୁଏସନ୍, ଇଭେନ୍ ଅ ଗର୍ଲ, ଟୁ ବି ଭେରି ଫ୍ରାଙ୍କ, ମେ ବି ଟୁଡେ ଆଇ ଆମ୍ କମ୍ଫର୍ଟେବଲ୍ ଆବାଉଟ୍ ଟକିଙ୍ଗ୍ ଆବାଉଟ୍ ମେନ୍ସଟ୍ରୁଏସନ୍, ବଟ୍ 10 ବର୍ଷ ପୂର୍ବରୁ ଇଭେନ୍ ଆଇ ୱାଜ୍ ନଟ୍ କମ୍ଫର୍ଟେବଲ୍, ବିକଜ୍ ସେଇ ସିନାରିଓ ନଥିଲା, ସେଇ ମାହୋଲ ନଥିଲା। ଆଣ୍ଡ ୱି ଅଲ୍ ନିଡ୍ ଦାଟ୍ କାଇଣ୍ଡ ଅଫ୍ ମୋଟିଭେସନ୍ ଦାଟ୍ ୟେସ୍ ଇଟ୍ସ ଭେରି ନର୍ମାଲ୍, ଆମେ ଯେମିତି ପାଣି ପିଉଛେ, ଖାଉଛେ, ଇଟ୍ସ ଭେରି ନର୍ମାଲ୍। ଆଣ୍ଡ ଆକୁ ନର୍ମାଲାଇଜ୍ କରିବା, ଆଉ ମାନେ ପ୍ରତ୍ୟେକ ଝିଅକୁ ଏହାର ଗୋଟେ ଉଚିତ ୟୁ ନୋ ଜଣେଇବା ଯେ କେମିତି ହାଇଜିନ୍ ୱେରେ ଆମେ ମେନ୍ସଟ୍ରୁଏସନ୍କୁ ମେଣ୍ଟେନ୍ କରିପାରିବା। ସୋ ଦ୍ୟାଟ୍ ଇଜ୍ ଦ ମେନ୍ ମୋଟୋ, ଆଣ୍ଡ ଆମ୍ ହ୍ୟାପି ଟୁ ବି ପାର୍ଟ ଅଫ୍ ଦିସ୍ ଇଭେଣ୍ଟ। ଥ୍ୟାଙ୍କ ୟୁ।